ଫଳମୂଳ ଖାଇବି କମ ତପସ୍ୟା ଲାଭ। ଆଉ ତା ସହିତ ମା ତୁମର ଆଦେଶ, ତୁମେ କହୁଛ କମ କରିବା ପାଇଁ, କମ କଥା ମାର ଆଜ୍ଞା। ଆଉ ମୋର ପ୍ରିୟ ଭରତ ରାଜପଦ ପାଇବ। ମୋ ଭାଇ ମୁଁ ରାଜା ହେଇଥିଲେ ମତେ କହିଥାନ୍ତେ ରାମ ରାଜା, ମୁଁ ଯୋଉଠିକି ଯିବି ମତେ ଅଧିକା ସମ୍ମାନ ମିଳିବ। ସମସ୍ତେ କହିଲେ କିଏ ଇଏ ନା ଭରତଙ୍କର ବଡ ଭାଇ ରାମ, ଇଏ ତାଙ୍କ ରାଜାଙ୍କର ବଡ ଭାଇ, ରାଜାଙ୍କୁ ଯେତିକି ସମ୍ମାନ ଦେବ ତାଙ୍କ ବଡ ଭାଇ ଅଧିକା ସମ୍ମାନ ଦିଅ। କମ ସମ୍ମାନ ମତେ ମିଳିବ ବା, ଧନ୍ୟ ରାମଙ୍କର ଅର୍ଥ। ତାପରେ ଭଗବାନ ରଘୁନାଥ ପଳେଇ ଆସିଲେ, ମା ସୀତା ଆଇଛନ୍ତି, କୌଶଲ୍ୟାଙ୍କ ପାଖକୁ ଯାଇଛନ୍ତି, ନାନା ପ୍ରକାର ବହୁତ କଥା। ଭଗବତୀ ମା ଜନକ ଜାନକୀ ମହାରାଣୀ କହିଲେ ପ୍ରଭୁ ମୁଁ ଯିବି, ନାରୀ ଧର୍ମ ପ୍ରଭୁ ବୁଝେଇଲେ, ଶାଶୁ ଶ୍ୱଶୁରଙ୍କର ସେବା କର, ଘରେ ରୁହ। ଭଗବତୀ ସୀତା କହିଲେ ନାଇଁ ପ୍ରଭୁ, ନାରୀ ପାଇଁ ଏକମାତ୍ର ପତି, ସହଜ ପାବନି ନାରୀ ପତି ସେବତ ସୁରଗତିଲ ହୋଇ ଯଶୁଗା ଭଟ ସୁଖିତାରି ଅଜୌତୁଲ ସୀତା ହରି ପ୍ରିୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନାରୀର ଏକମାତ୍ର ପତି ହେଉଛି ସର୍ବସ୍ୱ। ସନାତନ ସଂସ୍କୃତି ଆର୍ଯ୍ୟ ସଂସ୍କୃତିରେ ପାଶ୍ଚାତ୍ୟ ମାନେ ମାନୁଛନ୍ତି, ବାସ୍ତବିକ ହିନ୍ଦୁ ସଂସ୍କୃତିରେ ହିଁ ସଂସ୍କାର ଅଛି, ଆମ ସଂସ୍କୃତିରେ ନାହିଁ। ପତିର ସେବା ଭଗବତୀ ମା ସୀତା ବୁଝିଲେ, କହିଲେ ପ୍ରଭୁ ଯେତେ ଯେତେ ସମ୍ବନ୍ଧ ଶାଶୁ ଶ୍ୱଶୁର ପ୍ରିୟ ସୁତ ପରିବାର ସର୍ବ ସୁଖ ସବୁ ସମୟ ବିହାର ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗୋଟେ ନାରୀର ପରିଚୟ ଶାଶୁ ଶ୍ୱଶୁର ପୁଅ ଝିଅ ଦେବର ନଣନ୍ଦ ଯେତେ ଏମିତି ନିଜ ପିତା ମାତା ପୁଅଟା ଆସେ କିନ୍ତୁ ସମ୍ବନ୍ଧ ପତି ପାଇଁ, ଶାଶୁ ଶ୍ୱଶୁର ପତି ପାଇଁ, ନଣନ୍ଦ ପତି ପାଇଁ ସମ୍ବନ୍ଧ, ଦେବର ପତି ପାଇଁ ସମ୍ବନ୍ଧ। ଏ ସବୁ ଯାକ ସମ୍ବନ୍ଧ ତା ସ୍ୱାମୀ ପାଇଁ ହିଁ ଅଛି। ସ୍ୱାମୀ ନଥିଲେ ସବୁ ଦୂରେଇ ଯିବେ, ସବୁ ଦୂରେଇ ଯିବେ। ଝିଅ ବିନୁ ଦେହ ନଦୀ ବିନୁ ଶ୍ରୀରାମ ଜୟ ରାମ ଜୟ ଜୟ ଆରେ ଗୋଟେ ଲୋକଟେ ସବୁ ଅଳଙ୍କାର ପିନ୍ଧିଥିବ, ସୁନା ମୁଦି ପିନ୍ଧିଥିବ, ବେକରେ ଚେନ ପକେଇଥିବ, ଭଲ ପାଟ ବସ୍ତ୍ର ପିନ୍ଧିଥିବ, ହାତରେ ଭଲ ଘଣ୍ଟା ଲଗେଇଥିବ, ଶୋଇଥିବ, ଭଲ ଲୋକଟା ନା ନାଇଁ ପ୍ରାଣ ନାହିଁ ନା କାହିଁ ଅଳଙ୍କାର ଭିଡ଼ିଦିଅ ପୋଡ଼ିଦିଅ ପୋଡ଼ିଦିଅ। ଶରୀର ଭିତରେ ପ୍ରାଣ ଥିବ ଯେମିତି ଅବସ୍ଥା, ଗୋଟେ ନାରୀର ପତି ନଥିବ ସେମିତି ଅବସ୍ଥା। ନଦୀ ଭିତରେ ପାଣି ଥିବ ସମସ୍ତେ ପଚାରୁଥିବେ, ପାଣି ନଥିଲେ କେହି ପଚାରିବେନି, ଠିକ ସେମିତି। ସ୍ୱାମୀ ଅଛି ସମସ୍ତେ ପଚାରୁଥିବେ ତା ସ୍ୱାମୀ ଅଛି, ଦେହରେ ପଳେଇ ଆସିବ ଭାଉଜ କଣ କରୁଛ, ସମସ୍ତେ ଆସିକି ପାଖାପାଖି କଥାବାର୍ତ୍ତା ହଉଥିବେ, କାହିଁକି ଭାଉଜ ଭାତରେ ରଖିଲେ ଭାଇ ମତେ ପଇସା ଦେବେ, ନିଶ୍ଚିତ ନିଶ୍ଚିତ। ସ୍ୱାମୀ ନାହିଁ ବିଧବା ହେଇଯାଇଛି, ଇଏ ଆଉ କେହି ପଚାରିବେନି, হ্যাঁ যাহার পয়সা কেই পচারিবে। এই অবস্থা আমার আর্যাবর্ত নারী, তেমন প্রভু ମୁଁ ଯିବି। ଭଗବାନ ଦେଖିଲେ କହିଲେ ନଗଲେ ଯିବ ଦେଲେ ଲକ୍ଷ୍ମଣ ଆସି ପହଞ୍ଚିବ। ଭଗବାନ ଲକ୍ଷ୍ମଣକୁ ମଧ୍ୟ ରାଜନୀତି ଶିକ୍ଷା ଦେଲେ, କହିଲେ କେହି ନାହାନ୍ତି, ପ୍ରଜାମାନେ ଅବସ୍ଥା ଭୋଗିବେ, ଭାରତ ନାହିଁ, ଶତ୍ରୁଘ୍ନ ନାହିଁ, ମୁଁ ଏକୁଟିଆ ଚାଲି ଯାଉଛି, ସୀତା ମୋ ସାଥିରେ ଯାଉଛି, ତୁ ରହ ପିତାମାତାଙ୍କ ସେବା କରିବି। ଯେଉଁ ରାଜ୍ୟରେ ପ୍ରଜାମାନେ ଦୁଃଖରେ ରହନ୍ତି ସେ ରାଜା କଷ୍ଟ ପାଏ, ଦୁଃଖ ପାଏ, ପାପ ତାକୁ ଲାଗେ। ଲକ୍ଷ୍ମଣ ଗୋଟେ ଧର୍ମ କଥା କହିଲେ, କହିଲେ ପ୍ରଭୁ ଯାହାକୁ ପୁଣ୍ୟ ଦରକାର ତାକୁ ଉପଦେଶ ଆପଣ ଦେବେ। ଧର୍ମ ନୀତି ଉପଦେଶିୟତାଇ ଉପଦେଶିୟତାଇ ରତି ଗତି ସୁଗତି
कीर्ति जश प्रतिष्ठा धर्म पुण्य ये तो मिल गोटे छोटिया पिला कह तो माँ छोट पिला शिशुटे से माँ को मुंडिया मिया जाए शिशु शिशु क्या जान जे माँ ठार पय पीऊँची मार पयरे प्रतिपालित भात खाइनी चुना चकटा खाइनी पैकेट चुना को धरनी माँ पयरे प्रतिपालित ताकू उपदेश देवे तू माँ को डेली मुंडिया मारे बापा को मुंडिया मारे से तो सब बुझीपार से माँ को जाबुड़ी क्यों धर सेमती लक्षण जीवन चलित कहले प्रभु जी धर्म नीति उपदेश ताकू दरकार जी जस चाहे प्रतिष्ठा चाहे मुझे आपंकर शिशु प्रभु कहते तुम शिशु ध्यान देव कथा माई शिशु प्रभु स्नेह प्रतिपाला मंदिर में मराला श्री